ଅନ୍ତର ନା। ଆଜ୍ଞା। ଏ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ତମେ ଯୋଉ ପ୍ରତି ଗାଁରେ ବୁଲୁଛ, ହଁ ହଁ କଣ ଗୋଟେ ଜିନିଷ ଉପଲବ୍ଧି କଲ କହିଲ? ଉପଲବ୍ଧି କଲି ଏଇଆ ଯେ ସହର ଫେରିଛି ଗାଁକୁ, ଗାଁ ଫେରିଛି ସହରକୁ। କେମିତି କଣ? କେମିତି କଣ? ଯେମିତି ଦେଖ, ଆଗରୁ ଗାଁରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଉଥିଲା, 12 ମାସରେ 13 ପର୍ବ। କିନ୍ତୁ ଏବେ ଗାଁରେ କମିଗଲାଣି ଆଉ ସହରରେ ଲୋକ ରହି ଗାଁର କଳା, ସଂସ୍କୃତି, ପରମ୍ପରାକୁ ମନେ ପକାଉଛନ୍ତି। କିନ୍ତୁ ଗାଁରେ ସେ ଜିନିଷ କମି ଯାଇଛି ଆଜି। ଠିକ ନା ନାଇଁ? ହଁ, ଗୋଟେ ପ୍ରକାର ଠିକ କହୁଛ, କିନ୍ତୁ ସବୁ ଗାଁରେ ସେ କଥା ନୁହଁ। ଏବେ ବି ଗାଁରେ ସବୁ ପର୍ବପର୍ବାଣି ଅଛି, କିନ୍ତୁ କିଛି ଗାଁରେ ଯୋଉଠି ଲୋକମାନେ ଭାବୁଛନ୍ତି ସହରିଆ ହେବେ, ସହରିଆ ମନୋବୃତ୍ତି ନେଲେଣି, ପଖାଳ ଛାଡି ଚାଉମିନ ଖାଇବା ଅଭ୍ୟାସ କଲେଣି, ସେଠି ତ ସଂସ୍କାରକୁ ଭୁଲିବେ, ତମେ କରିବ କଣ? କିନ୍ତୁ ଆଜ୍ଞା, ଛୋଟିଆ ଅନୁରୋଧ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆମମାନଙ୍କର ଯେ ସବୁବେଳେ ଗାଁକୁ ଗାଁ କରିକି ରଖନ୍ତୁ ଆଜ୍ଞା। ଗାଁରେ ଲାଜ, ଗାଁରେ ଓଢଣୀ, ଗାଁରେ ପର୍ବ, ଗାଁରେ ପର୍ବାଣୀ, ଏସବୁ ଗାଁର ଆଜ୍ଞା ନେତ ବାନା ଭଳିଆ। ଇଏ ପତିତ ପାବନ ହିଁ ଉଡୁଥାଉ, ନହେଲେ ଗାଁର ମହତ୍ଵ ଆଜ୍ଞା କମିଯିବ। ଦେଖୁଥିବେ ଶୁଣ ସୁଜନେ ପ୍ରାର୍ଥନା ଲାଇଫରେ। ଆମେ ଅନନ୍ତ ଆଉ ସୁଦୀପ୍ତ। ସୋମବାର, ବୁଧବାର ସକାଳ 8:30ରେ ଆଉ। ଜୟ ଜଗନ୍ନାଥ।